ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଆଜିର ଟପିକ୍ ହେଉଛି, ମୁଁ ଏଇ ଯେଉଁ ଗୁହାଳେ ଯେଉଁ କୁଣ୍ଡ ବନା ହେଇଛି, ତା ବିଷୟରେ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଉଛି। ତ ଗୁହାଳେ ଆମେ କୁଣ୍ଡ କରିବା କାହିଁକି ଜରୁରୀ, ତା ସହିତ ଏଇ ଯେଉଁ କୁଣ୍ଡଟି ମୁଁ କରିଛି, ସବୁଠାରୁ ଲୋ ବଜେଟ୍ରେ କରିଛି, ତ ଅତି କମ୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ କ'ଣ କ'ଣ ସାମଗ୍ରୀରେ ଆପଣ ଗୋଟେ ବଢ଼ିଆ କୁଣ୍ଡ କରିପାରିବେ ଏବଂ କୁଣ୍ଡ କରିବାର ମୋର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା, ଗୋଟିଏ ବାଛୁରୀ ଅଛି, ତା ସହିତ ମୁଁ କୁଣ୍ଡ କରିବାର କ'ଣ ଆବଶ୍ୟକ ଥିଲା, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଉଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆପଣ। ତ ଦେଖିପାରୁଥିବେ, ଆମ ଗୁହାଳର ଷ୍ଟ୍ରକ୍ଚରଟା ଏଇଭଳିଆ ଅଛି। ତ ତା ସହିତ ମୁଁ କୁଣ୍ଡଟା ସେଇ ଡାଇରେକ୍ସନରେ କରିଛି। ତ ସେପଟରେ ବି କାହିଁକି କଲି, ମୁଁ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେଇଦେଉଛି। ତ ଫାଷ୍ଟ ଆମର ଏମିତି ସେଠି ଗୋଟେ ଖୁଣ୍ଟି, ସେଠି ଗୋଟେ ଖୁଣ୍ଟି, ଏମିତି ଆମର ଧାଡ଼ି ଧାଡ଼ିକି ବନ୍ଧା ହେଉଥିଲା। ତ ଏମିତି ବାନ୍ଧିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଲା ନା, ଆମର ଏଇ ଯେଉଁ ଆମର ଯେଉଁ ଏଇ ଯେଉଁ ଚଉଡ଼ାଟା ଅଛି, ତ ବାଛୁରୀ ପାଇଁ ସଫିସିଏଣ୍ଟ ହେଲାନି। ତା ଯଦି ଗୋଟେ ବଡ଼ ଗାଈଟି ହେଉଛି, ତା ପଛ ଏପଟରେ ବାଜୁଥିଲା। ତ ମୁଁ ଏପଟରେ କୁଣ୍ଡ କଲି କାହିଁକି ନା, ଫାଷ୍ଟ ମୁଁ କହିଦେଉଛି କି କୁଣ୍ଡରେ କେତେ ଖର୍ଚ୍ଚ ହେଉଛି, କ'ଣ ହେଉଛି, ମୁଁ ସବୁ ଡିଟେଲ୍ସ ଆଗେ ଦେଇଦେଉଛି ଆପଣଙ୍କୁ। ତ ମୋର ଏଇ କୁଣ୍ଡରେ 500 ଟଙ୍କା ଖର୍ଚ୍ଚ ହୋଇଛି। ସିମେଣ୍ଟ ହାଫ୍ ପ୍ୟାକେଟ୍ ଖର୍ଚ୍ଚ ହୋଇଛି, ତ 360 ଟଙ୍କା ଗୋଟେ ପ୍ୟାକେଟ୍ ନେଇଥିଲା। ତ ପାଖାପାଖି 180 ଟଙ୍କାରେ ମୋର ହେଇଯାଇଛି। ତ ତା ସହିତ ଘରେ କିଛି ଭଙ୍ଗାରୁଜା ଇଟା ଥିଲା, ତ ତାକୁ ନେଇକି ମୁଁ ଦେଖନ୍ତୁ 2 ଫୁଟ ଚଉଡ଼ାର ଗୋଟେ କୁଣ୍ଡଟେ ବନେଇଛି। ତ ତା ସହିତ ମୁଁ ଏଇଟା ବି ଦେଖାଇ ଦେଉଛି, ଏଇ ଯେଉଁ ଖୁଣ୍ଟିଟି କରିଛି, ଟିକେ ଉଞ୍ଚାରେ ଆପଣ କରିବେ। ଆପଣ ଚାହିଁବେ ଯଦି ବି ସେଇ ଯେଉଁ କାନ୍ଥ ଦେହରୁ ବି କାଢ଼ିପାରିବେ। ମୁଁ ତଳୁ କାଢ଼ିଛି ଖୋଳିକି। ତ ଟିକେ ଉଞ୍ଚାରେ ରଖିଲେ ଆମେ ଛୋଟ ପଘାରେ ବି ବାନ୍ଧିପାରିବା, ଯାହାଫଳରେ କି ଗୋଟେ ବାଛୁରୀ ହେଉ, ଗାଈ ହେଉ, ସେ ତା ଭିତରେ ଆରାମସେ ମୁହଁ ପୁରେଇ ଖାଇପାରିବ। ଏବଂ କୁଣ୍ଡଟିକୁ ଏଇ ଜାଗାଟାରେ ମୁଁ ପୁରା ପାଲିସ୍ କରିଛି। ପାଲିସ୍ କାହିଁକି କରାହେଲା ନା, ଯେତେବେଳେ ସେ ଖାଇବ, ତା ପଘାଟା ଏଥିରେ ଯେମିତି ଘୋରି ହେଇକି ଛିଣ୍ଡି ନଯିବ, ତ ବେଶୀ ଦିନ ଲାଷ୍ଟିଂ କରିବ। ତ ସେଥିପାଇଁ ଏଇ ଜାଗାଟା ପାଲିସ୍ କରିବାକୁ ଜରୁରୀ ଅଛି। ତ ତା ସହିତ ଏଇଠି କୁଣ୍ଡ କରିଦେଲି, ଯେତେବେଳେ ଆମ ସୀତା ବଡ଼ ହେବ ବା ଆଉ ଯେକୌଣସି ଗାଈ ବି ରହିବେ, ତାଙ୍କର ଏଇପଟ ଆମର ଯେଉଁ ଯେଉଁ ଆମର ଯେଉଁ ଜାଳ ରହୁଛି ଷ୍ଟୋର୍ ହେଇକି, ତ ସେଇପଟ ବାଟେ ବାଛୁରୀ ରଖିବା ପାଇଁ ସୁବିଧା ହେବ। ସେଇପଟ ଜାଗାରେ ବାଛୁରୀ ରହିଲା, ଏପଟରେ ଗାଈ ରହିବ। ତ ଗାଈ ବାଛୁରୀ ଦେଖା ଦେଖିକି ରହିବେ। ତ ଦୁଇ ଜଣ ଗୋଟେ ଗୁହାଳ ରହିଲେ ଷ୍ଟ୍ରେସ୍ ଫ୍ରିରେ ରହିବେ, ଆରାମସେ ପାକୁଳି କରିବେ। ତ ମା ଛୁଆ ସାମ୍ନାସାମ୍ନି ରହିବେ, ଯାହାଫଳରେ କି ସିଏ ବି କ୍ଷୀର ଖାଇପାରିବନି। ତ ଏତିକି ବାଟ ବି ରଖା ହେଇଛି ସେପଟ ବାଟକୁ ଯିବା ପାଇଁ। ତ କୁଣ୍ଡ କରିବାର ମେନ୍ ଉଦ୍ଦେଶ୍ୟ ମୋର ରହିଲା କି ଆଗକୁ ବର୍ଷା ଦିନ ଆସୁଛି। ତ ପ୍ରତିବର୍ଷ କ'ଣ ହୁଏ ନା, ବାର ବାର ଯେତେବେଳେ ଲଗାତାର ବର୍ଷା ହୁଏ, 2-3 ଦିନ ବାଛୁରୀ ବା ଗାଈ ଗୁହାଳେ ରହିଯାଆନ୍ତି, ତ ସିଏ ପୁରା ଏଥିରେ ଗୋବର ମୁତ କରିକି ପୁରା ଘାଣ୍ଟି ଦିଅନ୍ତି। ତ ଖାଇବା ଦେବା ଟିକେ ମୁସ୍କିଲ ହେଇଯାଏ ଏବଂ ଖାଇବା ପକାଇବା ମାତ୍ରେ ସିଏ ତାକୁ ଚଢ଼ିକି ପୁରା ତା ଚାରିକର ଘାଣ୍ଟିକି ପୁରା ନଷ୍ଟ କରିଦିଅନ୍ତି, ଆଉ ଯାହାଫଳରେ କି ଆମର ଖାଦ୍ୟ ବହୁତ ନୁକସାନ ହୁଏ। ତ ମୁଁ ସେଇ ଅନୁସାରେ ଦେଖିଲି, 500 ଟଙ୍କା ଯଦି ଆମେ ୱାନ୍ ଟାଇମ୍ ଖର୍ଚ୍ଚ କରୁଛନ୍ତି ଗୋଟେ କୁଣ୍ଡରେ ଫିଚରରେ, ତ ଆରାମସେ 10 ବର୍ଷ, 20 ବର୍ଷ ଇଏ କୁଣ୍ଡ ଯେତେବେଳେ ଲାଷ୍ଟିଂ କରିବ, ଆମର ବହୁତ ସାରା ଖାଇବା ବି ଆରାମସେ ବଞ୍ଚିଯିବ। ତ କ'ଣ କେମିତି କୁଣ୍ଡର ଷ୍ଟ୍ରକ୍ଚର୍ ହେଇଛି, ଆପଣ କମେଣ୍ଟ କରି ମୋତେ ଜଣାଇବେ। ଏବଂ ଖୁଣ୍ଟିର ଟିକେ ହାଇଟ୍ଟା ଟିକେ ଅଧା ପର୍ଯ୍ୟନ୍ତ ରଖିବେ, ଯେମିତିକି ଛୋଟ ପଘାରେ ବାନ୍ଧିକି ମଧ୍ୟ ସେ ଭିତରେ ମୁହଁ ପୁରେଇକି ଯେମିତି ଖାଇପାରୁଥିବ। ତ ଇଏ ଥିଲା। ତା ସହିତ ମୁଁ ସୀତାକୁ ଏଇ ଏଇ କୁଣ୍ଡରେ ବାନ୍ଧିକି ଆପଣଙ୍କୁ ଦେଖେଇବି, ତା'ର ରିଆକ୍ସନ୍ କ'ଣ ରହୁଛି ଏ କୁଣ୍ଡକୁ ଫାର୍ଷ୍ଟ ଟାଇମ୍ ଖାଇବାରେ। ତ ଠିକ୍ ଅଛି। ତ ଦେଖିପାରୁଥିବେ, ସୀତା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଏଇ କୁଣ୍ଡରେ ବନ୍ଧା ହେଇଛି। ତ କୁଣ୍ଡରେ ଖାଇବାର ତା'ର ଅଭ୍ୟାସ ନାହିଁ, ତ ସେ ସେଥିପାଇଁ ଟିକେ ଆକ୍ଚୁଆଲି ଜାଗା ଟିକେ ବାରୁଛି ଏବଂ କୁଣ୍ଡରେ ଖାଇବାର ତା'ର ଅଭ୍ୟାସ ନାହିଁ ଯେହେତୁ, ଦିନେ 2 ଦିନ ଭିତରେ ସେ ଆରାମସେ ୟାକୁ ୟୁଜ୍ ଟୁ ହେଇଯିବ। ତ ଇଏ ଥିଲା ମୋର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।